ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଯେ ମୋର ଯେଉଁ ବିଭାଗ ସେମାନେ ଦେଇଛନ୍ତି ଇଏ ବିଭାଗ ଓଡ଼ିଶାର ସବୁଠାରୁ ଆହ୍ୱାନ ଯୁକ୍ତ ବିଭାଗ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଗୋଟେ ବଡ଼ ଦାୟିତ୍ୱ ଏବଂ ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଛି ରାଜସ୍ୱ କ୍ଷେତ୍ରରେ ମଧ୍ୟ ଗୁଡ଼ିଏ ଏଠି ପରିବର୍ତ୍ତନର ଆବଶ୍ୟକତା ଅଛି ଗୁଡ଼ିଏ ରିଫର୍ମେସନ୍ର ଆବଶ୍ୟକତା ଅଛି ଏବଂ ଅନ୍ୟ ବିଭାଗ ଭିତରୁ ଇଏ ବିଭାଗ ମୋର ଗୋଟେ ରୁଚିର ବିଭାଗ ତେଣୁ ରୁଚିର ବିଭାଗ ଏ ବିଭାଗକୁ ନ୍ୟାୟ କରିବା ପାଇଁ ଏବଂ ଏ ବିଭାଗ ମାଧ୍ୟମରେ ଯେଉଁ ରାଜସ୍ୱ ସମସ୍ୟା ଅଛି ଓଡ଼ିଶାର ସାଧାରଣ ଲୋକଙ୍କର ତାକୁ ସମାଧାନ କରିବା ପାଇଁ ଏବଂ ଓଡ଼ିଶା ଯେଉଁ ବାରମ୍ବାର ବିପର୍ଯ୍ୟୟର ଶିକାର ହେଉଛି ଏବଂ ବହୁତ କ୍ଷତି ଆମେ ସହୁଛୁ ତାର ନିରାକରଣ ଏବଂ ପ୍ରତିକାର ପାଇଁ କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ବିଭାଗକୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ କରିବା ପାଇଁ ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ଏକ ରାଜସ୍ୱ ସମସ୍ୟା ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଆଗାମୀ ଦିନରେ ମୋର ପ୍ରୟାସ ହେବ ପୂର୍ବତନ ସରକାରକୁ ମୁଁ ଆକଳନ କରିନାହିଁ ହେଲା ନା 25 ବର୍ଷ ସୁଯୋଗ ପାଇଲା ପରେ ବୋଧେ କୌଣସି କାମ ଛାଡ଼ି ନଥାନ୍ତେ ସେମାନେ ଏବଂ ଗୋଟିଏ ଟର୍ମ କିମ୍ବା ଦୁଇଟା ଟର୍ମ ନୁହଁ ଗୋଟିଏ ବର୍ଷ କିମ୍ବା 2 ବର୍ଷ ନୁହଁ ମୋଟାମୋଟି 24 ବର୍ଷ ସୁଯୋଗ ପାଇଲା ପରେ ଓଡ଼ିଶାକୁ ଯେଉଁ ଦହନୀୟ ଅବସ୍ଥାରେ ସେମାନେ ଛାଡ଼ିକି ଯାଇଛନ୍ତି ସେ ଦହନୀୟ ଅବସ୍ଥାରୁ ଓଡ଼ିଶାକୁ ଆକୁ ନେବା ପାଇଁ ଏବଂ ଋଣଗ୍ରସ୍ତ କରିଛନ୍ତି ଓଡ଼ିଶାକୁ ଯେତେବେଳେ ଦାୟିତ୍ୱ ନେଲେ ସେତେବେଳେ 16,000 କୋଟି ଟଙ୍କା ଋଣଭାର ଥିଲା ଆମର ଏବେ ତାକୁ 1,00,000 ଉପରକୁ 1 କୋଟି ଟଙ୍କାରୁ ଅଧିକ ଋଣଭାର ଋଣଗ୍ରସ୍ତ କରିଛନ୍ତି ତେଣୁ ଚ୍ୟାଲେଞ୍ଜେସ୍ ବହୁତଟେ ଅଛି ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାକୁ ତଳେ ପହଞ୍ଚାଇବା ପାଇଁ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରୟାସ କରିବ ନାଇଁ ଗଣତନ୍ତ୍ର ସହଭାଗିତା ଗଣତନ୍ତ୍ର ହେବା କଥା ପାର୍ଟିସିପେଟରି ଡେମୋକ୍ରେସି ହେବା କଥା ସେଥିରେ ଲୋକଙ୍କର ବି ଭୂମିକା ହେବା କଥା ଲୋକଙ୍କର ମତକୁ ବି ସମ୍ମାନ ମିଳିବା କଥା ନିଷ୍ପତ୍ତିରେ ମଧ୍ୟ ସେମାନଙ୍କର ଭୂମିକା ହେବା କଥା ସେଇଟା ହେଲେ ଯାଇକରି ଗଣତନ୍ତ୍ର ରୁଦ୍ଧିମନ୍ତ ହେବ ଆମେ ପ୍ରୟାସ କରିବୁ ଯେ ଓଡ଼ିଶାରେ ଗଣତନ୍ତ୍ରକୁ ନୂଆ ପରିଭାଷା ଦେବା ପାଇଁ ରାଜନୀତିକୁ ନୂଆ ପରିଭାଷା ଦେବା ପାଇଁ ବିକାଶକୁ ନୂଆ ଉଚ୍ଚତା ଦେବା ପାଇଁ ଏବଂ ସମଗ୍ର ପ୍ରକ୍ରିୟାରେ ସାଧାରଣ 4.5 କୋଟି ଯେଉଁ ଭୋଟର ଅଛନ୍ତି ତାଙ୍କୁ ଯୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟିର ନୂଆ ସରକାର ପ୍ରୟାସ କରିବ।